ବାସନ୍ତୀ ଆଉ ପାଣି ଦେବା ଆଇଲ ବାସନ୍ତୀ ଯାଉଛି ଯାଉଛି କାଇଁ ଗୋଟେ କେଟେ କେଟେ ହଉଛ କଣ ହେଲା ପୁଣି ସେ ଡାଇଲଗ ରିପିଟ୍ କରିବି କହିଲି ପରା ପାଣି ଗିଲାସ ଆଣ ଘରେ ଟୋପାଇ ବି ପାଣି ନାହିଁ ଯାও ସେ ପାଇପରେ ମୁହଁ ନଗେଇ ପିଇଦବ ଭାଗ୍ୟ ଭଲ ମୁଁ ଆକୁ କ୍ଷୀର ମାଗିନି ନହେଲେ ଗାଈ ଚିରେରେ ମୁହଁ ନଗେଇବାକୁ କହିଥାନ୍ତା ନାତୁଣୀ ଲୋ ନାତୁଣୀ ହେଲୁ ପ୍ରେମ ବାୟାଣୀ ଆରେ ବାସନ୍ତୀ ଗଲା ଗଲା ସେ ଗୁହାଳ ଘର ଟିକେ ଦେଖି ଆସିବ ଗୋରୁ ଗାଈ ଚଟାଚଟି ହଉନ୍ତି ନା କଣ ମଲା ମୋର ଗୋରୁ ଗାଈକି ଚାଟନ୍ତା ନା ତମକୁ ଚାଟନ୍ତା ଆରେ ବାସନ୍ତୀ ନାଲି ଚା ଟିକେ କଲେ ହୁଅନ୍ତାନି ଦେଖଲ ବୁଢା ବୟସରେ ପାଟି ସୁଆଦ ଖୋଜୁଛି ମଣିଷକୁ କାମରେ ପୃଷଦ ନା ୟାକୁ ପୁଣି ଚାହା କରିଦବ ଯା ଯା ଏତେ ଯଦି ପିଇବାର ଇଚ୍ଛା ଅଛି ଯା ବଜାରରୁ ପିଇକି ଆସିବ ସେତିକି ଯଦି ମୁଁ କରିପାରିଥାନ୍ତି ଟି କଣ ମୁଁ ତ ଗ୍ରୀନ୍ ଟି କରି ପିଇଥାନ୍ତି ନାତୁଣୀ ଲୋ ନାତୁଣୀ ହେଲୁ ପ୍ରେମ ବାୟାଣୀ ଆରେ ବାସନ୍ତୀ କାଇଁ ଗୋଟେ ବାସନ୍ତୀ ବାସନ୍ତୀ ଚିଲଉଛ କାଇଁ ଚିଲଉଛ କାଇଁ ଚିଲଉଛ ନାଇଁ ନାଇଁ ମୁଁ କଣ କହୁଥିଲି କି ମୋ ପାନ ଡାଲାରେ ଗୁଆ ସରିଗଲାଣି ଘରୁ ଯାଇ ଗୁଆ ଜରିଟା ଦବ ନା ଗୁଆ ଗଛରେ ଚଢି ଗୁଆ ପାରିବାକୁ ପଠେଇବ ନିଅ ତମ ଗୁଆଜରି ଆଲୋ ମା ତୁ ପୁଣି ଚାପୁ ଚାପୁ ହେଲୁ ଦି ଅକ୍ଷର ପାଠ ପଢ ତମେ ବୁଝିପାରିବନି ଜେଜେ ଏଟା ଅନଲାଇନ ପାଠ ପଢା ବେଳେ ବେଳେ ନେଟୱାର୍କ ନଥିଲେ ଏମିତି ଚାପୁ ଚାପୁ ଶୁଭେ ତମେ ବୁଢା ଲୋକ ଏସବୁ କିଛି ବୁଝିପାରିବନି ବୁଝି କାହିଁ ପାରିବିନି ଲୋ ମା ତୁ ଭୁଲି ଯାଉଛୁ ଆମେ ବି ଦିନେ ତମ ବୟସରେ ଥିଲୁ ତମେ ପ୍ରେମ କରୁଛ ଆମେ ବି ଦିନେ ପ୍ରେମ କରୁଥିଲୁ ଫରକ ଖାଲି ଏତିକି ଆମେ ବାହାଘର ପରେ ପିଲା ଛୁଆ ଜନ୍ମ କରୁଥିଲୁ ତମେ ଟିକେ ଏକ୍ସାଇଟେଡ ହେଇ ବାହାଘର ଆଗରୁ ଜନ୍ମ କରି ପକଉଛ ଆମେ ଜାଣିପାରୁନଥିଲୁ କୁକୁର ବିଲେଇ ଛୁଆ ଭଳିଆ 8-10ଟା ଛୁଆ ଜନ୍ମ କରି ପକଉଥିଲୁ ତେମେ ଆଜିକାଲି ଚାଲାକି ଚତୁର ହେଇଗଲାଣି ବୋଲି ଗୋଟାଏ ଦିଟାରେ ବନ୍ଦ କରିଦଉଛୁ ଫରକ ଏତିକି ହେଲେ ମୁଁ ଜାଣି କାହିଁ ପାରିବିନି ମୁଁ ଠିକ ଜାଣିଛି ଦେଖିଲୁ ଜେଜେମା ଏ ବୁଢା କଣ କହୁଛି କାଇଁ ଲାଗିଛ ମାଇ ଚିଆ ଗୋକେଇ ସାଉ ମାଇପ ହାତରୁ କହୁଣି ଖାଉ ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ କୁଁ ଜେଜେମା ମମି ଡାଡି କେବେ ମାମୁଁ ଘରୁ ଆସିବେ କହିଲୁ ଆସିବେ ମା ଆସିବେ କାଲି ପରଦିନ ଆଡକୁ ଆସିବେ କାଇଁ ମା କଣ ଭୋକ କଲାଇ ମ୍ୟାଗି ଟିକେ କରିଦେବି ଖାଇବୁ ମ୍ୟାଗି ଆରେ ବାସନ୍ତୀ ମୋ ପାଇଁ ଟିକେ ମ୍ୟାଗି କରନ୍ତ ନାଇଁ ବହୁତ ଦିନ ହେଲା ପାଟିରେ ଟିକେ ଫାଷ୍ଟ ଫୁଡ ବାଜି ନାହିଁ ଲାଜ ନାହିଁ ତମ ମୁହଁକୁ ବୁଢା ବୟସରେ ପୁଣି ଫାଷ୍ଟ ଫୁଡ ଖୋଜା ହଉଛି ଯା ସେ ଘରେ ଚାଉଳ ଭଜା ଥୋଇ ଜାଣି ଚୋବା ନମସ୍କାର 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 ଆରେ ପିଲାମାନେ କୁଆଡେ ତମ କଥା ମନେ ପଡିଲା ତ ଚାଲି ଆସି ତମାନେ ସିନା ପବଜି ଫ୍ରି ଫାୟାର ଟୁ ଫ୍ରି ହେଲେ ବୁଢା କଥା ମନେ ପଡିବ ନା ନା ତମେ ଆମ ବୁଢା ବର ଗଛ ଯାହା ଛାଇରେ ଆମେ ପିଲା ବେଳୁ ବଢି ଆସିଛୁ
ତମେ ହେଲେ ଆମ ମାର୍ଗଦର୍ଶକ। ଆମେ ଜାଣିଛୁ ଜେଜେମା ତୁମକୁ ବହୁତ ହଇରାଣ କରନ୍ତି, ଜମାରୁ ବି ଭଲ ପାଆନ୍ତିନି। ନା ନା, ସେ ଟିକେ ରାଗିଗଲେ ସେମିତି କୁହେ। ସେ ଯଦି ମୋତେ ଭଲ ନ ପାଇଥାନ୍ତା ଆମର 5-5ଟା ପିଲା ଛୁଆ କେମିତି ହେଲେ? କେମିତି ହେଲେ? ନା ଜେଜେ, ଆମେ ସେ କଥା କହୁନୁ। ତୁମ ଖାଇବା ପରେ ସେ ବହୁତ ହଇରାଣ କରେ, ଆମେ ଜାଣିଛୁ। ଏଇ ନିଅ, ତମ ପାଇଁ ବରା ସିଙ୍ଗଡ଼ା ଆଣିଥିଲୁ। ଶଳେ ମତେ 2 ଟଙ୍କିଆ ବରା ସିଙ୍ଗଡ଼ା ଦେଇ ତେ ମୋ ଛେନାପୋଡ଼ ଭଳିଆ ନାତୁଣୀକି ପଠେଇବାକୁ ବଇଛ। ଅଜା, ତମ ଗୋଟେ ଗପ ଶୁଣିଥାନ୍ତୁ ମୁଁ। ଗପ କଣ ଏଇଠି? ନାତୁଣୀ ପାଖରେ ବସି ଗପ ଶୁଣିବ? ଯାଅ ସେ ବରଗଛ ପାଖରେ ଖଟିଆ ଫୁଟିଆ ପକାଅ, ମୁଁ ଯାଉଛି। ଯାଅ। ଆରେ ଶଳା ବୁଢ଼ା କହିଲା ଖଟିଆ ଫଟିଆ ନେଇ ପକାଅ, ମୁଁ ଯାଉଛି। ଏପର୍ଯ୍ୟନ୍ତ ଦେଖା ନାହିଁ, ଯେ ଆଉଛି ନା କୁଆଡ଼େ ଗଲା ବେ? ଜେଜେ, ଏ ଯୋଉ ଶୀତ ହଉଛି, ଏମିତି ଗୋଟେ ଭୂତ ଗପ କୁହ ଯେମିତି ରୁମ ମୂଳ ଟାଙ୍କୁରି ଉଠିବ। ଅନେକ ଦିନ ତଳର କଥା, ଏତେ ଅନେକ ଦିନ ଯେ ମୋର ମନେ ପଡୁନି। ନାଇଁ, ଏ ଡାଇଲଗ ଭାଇରାଲ ସରିଛି। ଓହ, ତାହେଲେ ବେଶୀ ନୁହଁ, 2-4 ମାସ ତଳର କଥା। ପୁଷ ମାସର ହାଡ଼ ଭଙ୍ଗା ଶୀତ। 2 ସାଙ୍ଗ ମାଛ ଧରିବାକୁ ଯିବେ ବୋଲି ଯୋଜନା କଲେ। ପାକୁ, ତୁ ଏଇଠି ବଇଛୁ, ମୁଁ ଚାରିଆଡ଼େ ତ ଖୋଜୁଛି। ଆଜି ରାତିରେ ମାଛ ଧରିବାକୁ ଯିବା। ଇଏ ଯେଉଁ କାଠୁଆ ଶୀତ, ରାତି ଅଧରେ ମୋ ମାଇପୁକୁ ଧରି କମର ତଳେ ନ ଶୋଇ ତୋ ସାଙ୍ଗରେ ଯିବି ପାଣି କାଦୁଅରେ ମାଛ ଧରିବାକୁ। ଆରେ ସିଏ ତ ତୋରି ମାଇପ, ଆଜି ନହେଲେ କାଲି ଶୋଇବୁ। ସିଏ ଯେଉଁ ମାଛ ଧରି ନେଇଯାଉଛନ୍ତି, ସେ କାଲିକି ଆଉ ମିଳିବ? ହେଇଆ, କାଲି କରୁଣାହାନ୍ତି ନାରାୟଣହାନ୍ତି ମାଛ ଧରିବାକୁ ଯାଇଥିଲେ, ଏତେ ମାଛ ଧରିକି ଆଣିଛନ୍ତି ଯେ ତା ଖାଇ ପାରୁନାହାନ୍ତି, ରାସ୍ତା ଯାକ ଶୁଖୁଆ ପକେଇ ଦେଇଛନ୍ତି। ସେ ଯେଉଁ ଗନ୍ଧ ହେଉଛି ରେ, ସେପଟେ ଆଉ ଯାଇ ଆସିବନି। ହେଇ ସତରେ? ସତରେ ନୁହଁ କ'ଣ? ତୋ ଶରୀରଟା କ'ଣ ଅଛି? ତୁ ମାଲ ପିଇବୁ, ମାଇକିନା ସାଙ୍ଗରେ ବସି ତାସ ଖେଳିବୁ। ନାଇଁ, ଆଜି ରାତିରେ ଯିବା ଆଉ। ହଉ, ତୁ ଆଜି ରାତିରେ ରେଡି ହେଇକି ଥାଉ, ମୁଁ ଡାକିବି ଯିବା ହେଲା। କିନ୍ତୁ ସେ 2 ଜଣଙ୍କ କଥା ଗୋଟେ ଭୂତ ଗଛ ମୂଳେ ଠିଆ ହେଇ ଶୁଣୁଥାଏ। ପୂର୍ବ ଯୋଜନା ଅନୁସାରେ ଠିକ୍ ରାତି 3ଟାରେ ରାକୁ ଆସି ପାକୁକୁ ଡାକିଲା। ପାକୁ, ଏ ପାକୁ, ପାକୁ କିରେ, ସେ ପାକୁ। ପାକୁ, ମାଛ ଧରିବାକୁ ଯିବା ନା ନାଇଁ ବା? ଆଉ ତୋ ଜାଲ ଆଣନୁ ନା ନାହିଁ? ହଉ ଚାଲ, ଲେଟ୍ ହେଲେ ଚାଲୁ, ଜଲ୍ଦି ଚାଲ। ଆରେ ଜାଲ କ'ଣ ହେଲା, ବିକିଦେଲୁ ନା କ'ଣ? ପାକୁର ବ୍ୟବହାର ଦେଖି ରାକୁ ପୁରା ଡରି ଯାଇଥିଲା। ସବୁ କଥାରେ କ'ଣ ହୁଁ ମାରୁଛୁ? କ'ଣ ହେଇଛି ତୋର? ଆରେ କିଛି ନାହିଁ ରେ, ପାଟିରେ ସବଳଟା ପୁରେଇଛି। କିନ୍ତୁ
ସତରେ କିଛି ଜାଗାରେ ଭୂତ ଥାଆନ୍ତି। ଇଲୋ ବୋଉ ମୋ ବୟସ ବେଳର କଥା। ବହୁ ଦିନ ପରେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥାଏ। କି ଜଇଁ ଚର୍ଚ୍ଚା। जिंदाबाद जिंदाबाद ससुर घर जिंदाबाद जिंदाबाद ससुर घर जिंदाबाद जिंदाबाद ससुर। ସେଦିନ କାହିଁକି ମୁଁ ଯେତେ ଶୋଇବାକୁ ଚେଷ୍ଟା କଲେ ମୋତେ ନିଦ ଲାଗିଲାନି। ଭାରି ଛଟେଇ ପଟେଇ ଲାଗିଲା। ଯାଉଛି ବାହାରେ ଟିକେ ବୁଲି ଆସି ଥଣ୍ଡା ପବନ ବାଜିବ। ये शला कहीं नुह ये फाइनाल भूत से मत डरे आगु मुझे पछुआ माडी बसबी गाँ वाला डाक पकईबी हो आज भूत मारू ना मु मारे। गाँ वाला दौड़ी आस दौड़ी आस दौड़ी आस भूत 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 किए कौन आस दौड़ी आस भूत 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 भूत। तापरे से भूत को तो मारदेल। अरे ना से भूत भूत किसी नुह मो शाशु मुथिया करूला मैं भूत भाई माड़ी बही। अरे ये भूत किए ए बा बेंगमा तम सासू। रे रे जुआई पुओ भूत किए मनीष किए चिन्ह पार न शाशु को माड़ी बोच अच्छा तुम वीरपणिया कहबू ना तुम नुगुड़ामी कहबू। सॉरी सासू माँ गलती से मिस्टेक हो गया। जहाँ गोटे वीर ज्वाई पाई दुनिया भूत को देखले लुचुची ये सारे टाइम माड़ी हो भूत को नुह सासू को। किंतु आम गाँ कालिया दिने सत को सत भूत हाबुड़ी पड़गला। तू मो पानी क्या पीऊचु देखुचु भूत गप शुणे तू घर पानी बोतल आनिक आइलु ये सरकार बोतल ना कौन। से दिन से हाट सारी घर को फेरू फेरू राति होगला। घंच जंगल निर्छाटिया रास्ता गछरे थिबा भूत माने कालिया को देखि तळकू लेई आसिले। आउ निज निज भितरे कबाड़ी खेलिबा को लागिले। कबाड़ी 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 रास्ता पर भूत मान बागुड़ गोल ये जब जाने मनुष्य मु छाड़े। अरे कौन करी हाँ जाती लुगापटा बदल ले हाथ मिसिक कबाड़ी खेल नाई से तो 4 जन अच्छा मत कामुड़ी भिना भिना कर पकेबी कौन करी हाँ कौन करी कटुटी आनी पजा को पजे आनी ठीक काम दब।
तोते लड़िबाकू हब आज जीतिबाकू हब तो अतीतर दाग तोते पोछिबाकू हब अर्जुन तू डरिबु नाही कबड्डी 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 ଗାଁ ବାଲା ଦୌଡ଼ି ଆସ ଭୂତ ହାତ ହାଣି ଦେଇଛି ଦେଖିବା ଆସ ଗାଁ ବାଲା ଦୌଡ଼ି ଆସ ଭୂତ ହାତ ହାଣି ଦେଇଛି ଦେଖିବା ଆସ ଦୌଡ଼ି ଆସ ଭୂତ ହାତ ହାଣି ଦେଇଛି ଦେଖିବା ଆସ ସେ ତ ଭୂତ ହାତ ଖଣ୍ଡେ ହାଣି ରଖିଥିଲା ଆଉ ବାଉଁଶ ଖଣି କୋଉଠୁ ଆଇଲା? ଆରେ ନା ନା ସେ ଅସଲି କାହାଣୀ ନୁହଁ। ସେଦିନ ସେ ହାଟକୁ ଯାଇଥିଲା ବହେ ତାଡ଼ି ପିଇ ନେଇଛି ଅନ୍ଧାର ବାଟ ପାଇନାଇ ଯାଇ ଗୋଟେ ବାଉଁଶ ପୁରା ଭିତରେ ପଶି ଯାଇଛି ପ୍ରବଳ ନିଶାରେ ବାଉଁଶ ଗଛ ଗୁଡ଼ା ତାକୁ ଭୂତ ଭଳିଆ ଦେଖାଯାଇଛନ୍ତି ବାଉଁଶ ଖଣିଟେ ହାଣି ଆଣିକି ଭାବୁଛି ମୁଁ ଭୂତ ହାତରୁ ହାଣି ଆଣିଛି नाली पानी दुनिया को बाइया कला हो नाली पानी दुनिया को ତମର ତ କାଢ ପାଇବନି କାହିଁ ଏତେ ମାଲ ପିଉଛ ବାଉଁଶ ଖଣ୍ଡେ ହାଣି ଆଣି କହୁଛ ଭୂତ ହାତ ହାଣି ଆଣିଛି ଲଜ୍ଜା ନାହିଁ ତମ ମୁହଁକୁ ମାଇବ ଭାଇ ତ ଶାଶୁକୁ ମାଡ଼ି ଆସିବ ତମ ଲଜ୍ଜା ମାଡ଼ୁ ନାହିଁ କିନ୍ତୁ ସତରେ ଦିନେ ଭୂତର ମୋର ଆମ୍ନା ସାମ୍ନି ଭେଟାଭେଟି ହେଇଗଲା ଆମ ଗାଁରେ ପାର୍ବଣ ଚାଲିଥାଏ ପାର୍ବଣ ତରକାରୀ ଖାଇ ମୋ ପେଟଟା ପୁରା ଗଡ଼ବଡ଼ିଆ ହେଇଗଲା ଯେତେ ଏପଟ ସେପଟ ହେଲେ ଜମା ନିଦ ଲାଗିଲାନି ଆହୁରି ପେଟ ବେଳେବେଳେ ଫାମ୍ପିଲା ଅଧ ରାତିରେ ଏକୁଟିଆ ଝାଡ଼ା ଯିବାକୁ ଭାରି ଡର ମାଇଲା ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ବାସନ୍ତୀକି ଡାକିଲି ଆସନ୍ତି ବାସନ୍ତୀ କ'ଣ ହେଲା ଚାଲ ମୋର ଝାଡ଼ା ଟିକେ ମାଇଲାନି ଝାଡ଼ା ଆସିଲା ଏତେ ରାତିରେ ମୁଁ ଯାଇପାରିବିନି ତମେ ଯାଉଛ ଯଦି ଯାଅ ନହେଲେ ସେ ଲୁଗାପଟାରେ ଝାଡ଼ା ବସିଥିବ କାଲି ସକାଳେ ଧୁଆ ହବ କ'ଣ କହିବା କହୁନ ମୁଁ ଏଡ଼େ ବଡ଼ ଲୋକଟା ଲୁଗାପଟାରେ କି ଝାଡ଼ା ବସି ଆଉ ତମେ ନ ଯାଅ ମୁଁ ଯାଇ ଦେଖି ଲୋକଟା ଘୁଅ ମୁଁ ତ ସବୁ ଖାଉଛି ରାତି ଅଧରେ ହଇରାଣ କରୁଛି ବାଧ୍ୟ ହୋଇ ଏକୁଟିଆ ଝାଡ଼ା କଲି ମୁଁ ଯାଇ ଝାଡ଼ା ବସୁଛି ତ ଅଜବ ପ୍ରକାର ଶବ୍ଦ ସବୁ ଶୁଣାଗଲା ମୁଁ ଯାଇ ଝାଡ଼ା ବସୁଛି ତ ହଠାତ୍ ଗୋଟେ ଘୁଷୁରିଟେ ମୋ ଆଗରେ ସାଇଁକିନି ପଳେଇଲା ଟିକେ ଯାଇଛି ତ ଘୁଷୁରିଟା ଗୋଟେ ଗାଈ ହେଇଗଲା ଆଉ ଟିକେ ଝାଡ଼ା ବଇଛି କି ନାହିଁ ଗାଈଟା ଗୋଟେ ବିଲେଇ ହିଁ ସାଇଁକିନି ପଳେଇଲା
ମୁଁ ଡରିକି ପୁରା ଛାନିଆ ଗାଣ୍ଡି ଧୋଇ ନେଇ ଘରୁ ପଳେଇ ଆଇଲି। ସେଠି ବି କ'ଣ ଭୂତ ବାହାରିଲା? ଆରେ ନା, ରାତିରେ ମୁଁ ସିନା ଭୂତ ଭାବି ଡରି ମରି ଯାଇ ଶୋଇଲି। କାଲି ସକାଳେ ବୁଝୁ ବୁଝୁ ଭୂତ ଫୁତ କିଛି ନୁହଁ, ସେ ଆର ଗାଁରେ ମେଲୋଡି ହଉଥିଲା, 3D ଲାଇଟ୍ ଗୁରା ପଡୁଥିଲା। ଆଉ ଜେଜେ ଆଜି ପାର୍ଟିଟା କେମିତି ଥିଲା? ଆରେ ବୁଢ଼ା ଏଠି କ'ଣ ଭାଷଣ ଦଉଛି? ଉପରବେଳା ଆଜି ବୁଢ଼ାକୁ ବହେ ପିଆଇଲୁ, ନିଶାରେ ଆଗୁଲ ବାଗୁଲ ବହେ ଗପିଲା, ତାକୁ ପୁଣି ନେଇ ଟେକିକି ଘରେ ଛାଡ଼ିଦେଲୁ। नाली पानी दुनिया को बाइया कला हो नाली पानी दुनिया को दी ढोक मारी देले दी ढोक मारी देले कौन कौन भाई जहाँ रोल कला रे एते पानी मिसा किया कही अच्छा माजा भलिया लाଗୁଛି ଆଉ ଗୋଟେ କଟା ଗ୍ରିପ ପ୍ୟାକ୍ ବନା। ତୁ ଘୋଡ଼ା ମଧୁଆ ତୁ ଘୋଡ଼ା ମଧୁଆ ତୁ ଘୋଡ଼ା ମଧୁଆ ତାମାନେ ଇସା ବୁଢା ମାଲ ପିକି ଆସି ଭୂତ ନାଁରେ ସାରୁ ଆଳୁ କଖାରୁ ଯାହା ପାଉଛି ତାହା କହୁଛି। ଶଳାକୁ ବୁଢା हम तो भाई बेहोश अछ तमर होश अछि सत कहिब दुनिया रे कौन चली भाई कौन चली